ପୂର୍ବତନ କ୍ରିକେଟର ଯୁବରାଜ ସିଂ ତାଙ୍କୁ କିଏ ବା ନ ଜାଣେ। ବ୍ୟାଟିଂ ଅନ୍ଦାଜରେ ଦର୍ଶକଙ୍କୁ ବେଶ ଆକର୍ଷଣ କରିଥାନ୍ତି ଏହି କ୍ରିକେଟର। ତେବେ ଅଡୁଆରେ ଟିମ୍ ଇଣ୍ଡିଆ ପୂର୍ବତନ କ୍ରିକେଟର ଯୁବରାଜ ସିଂ ବ୍ୟକ୍ତିଗତ ଭାବେ ହାଜର ହୋଇ ତାଙ୍କୁ ପକ୍ଷ ରଖିବାକୁ ନୋଟିସ୍ କରିଛନ୍ତି ଗୋଆ ସରକାର। ବିନା ପଞ୍ଜୀକରଣରେ ଯୁବରାଜ ନିଜର ଭିଲ୍ଲାକୁ ହୋମ୍ ଷ୍ଟେ ଭାବେ ଅତିଥିଙ୍କୁ ଦେଉଥିବାରୁ ଗୋଆର ପର୍ଯ୍ୟଟନ ବିଭାଗ ତାଙ୍କୁ ନୋଟିସ୍ କରିଛି। 18 ନଭେମ୍ବରରେ ଯୁବରାଜଙ୍କୁ ଗୋଆ ପର୍ଯ୍ୟଟନ ବିଭାଗ ପଠାଇଥିବା ନୋଟିସ୍ରେ ଡିସେମ୍ବର 8ରେ ହାଜର ହେବାକୁ କହିଛି। ଏହି ସମୟରେ ବିଭାଗ ତାଙ୍କର ବୟାନ ରେକର୍ଡ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତାର ନିଷ୍ପତ୍ତି ନେବ। ଗୋଆର ମୋର୍ଜିମ୍ରେ ଯୁବରାଜ ସିଂଙ୍କ ମାଲିକାରେ ଗୋଟିଏ ଭିଲା ରହିଛି। ହେଲେ ସେ କିଛି ଦିନ ହେଲା ଏହି ଭିଲାକୁ ବିନା ପଞ୍ଜୀକରଣରେ ହୋମ୍ ଷ୍ଟେ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ନିୟମ ଅନୁସାରେ କୌଣସି ସମ୍ପତ୍ତିକୁ ହୋମ୍ ଷ୍ଟେ ଭାବେ ବ୍ୟବହାର କରିବା ପୂର୍ବରୁ ଏହାକୁ ପର୍ଯ୍ୟଟନ ବିଭାଗ ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଗୋଆ ରେଜିଷ୍ଟ୍ରେସନ ଅଫ୍ ଟୁରିଷ୍ଟ ଟ୍ରେଡ୍ ଆକ୍ଟରେ ଏ ନେଇ ପ୍ରାବଧାନ ରହିଛି। ହେଲେ ଯୁବରାଜ ଏହାକୁ ଉଲ୍ଲଙ୍ଘନ କରିଥିବା ବିଭାଗ ଅନୁଭବ କରିଛି। ପର୍ଯ୍ୟଟନ ବିଭାଗ ଡେପୁଟି ଡିରେକ୍ଟର ରାଜେଶ କାଲେ ନଭେମ୍ବର 18ରେ ଯୁବରାଜ ସିଂଙ୍କ ଭିଲା କାସା ସିଂ ସଂକ୍ରାନ୍ତରେ ନୋଟିସ୍ କରିଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ଡିସେମ୍ବର 8ରେ ପକ୍ଷ ରଖିବାକୁ କହିଛନ୍ତି। ଆଇନ ଅନୁସାରେ ପଞ୍ଜୀକରଣ କରିନଥିବାରୁ କାହିଁକି ତାଙ୍କ ଉପରେ 1,00,000 ଟଙ୍କା ଜୋରିମାନା ଲାଗୁ କରାଯିବ ନାହିଁ ବୋଲି ନୋଟିସ୍ରେ ଶ୍ରୀ ସିଂଙ୍କୁ ପ୍ରଶ୍ନ କରାଯାଇଛି। ନୋଟିସ୍ରେ କୁହାଯାଇଛି ଯେ ମୋର୍ଜିମ୍ର ଭାର୍ଚେୱାଡ଼ାଠାରେ ଆପଣଙ୍କର ଗୋଟିଏ ଆବାସିକ ଭିଲା ରହିଥିଲା, ହେଲେ ଏବେ ଏହାକୁ ଆପଣ ହୋମ୍ ଷ୍ଟେ ଭାବେ ବ୍ୟବହାର କରୁଛନ୍ତି ଏବଂ ଅନ୍ଲାଇନ୍ ପ୍ଲାଟଫର୍ମରେ ଉକ୍ତ ଭିଲାକୁ ଆପଣ ହୋମ୍ ଷ୍ଟେ ଭାବେ ଦର୍ଶାଇଛନ୍ତି। ଏ ସଂକ୍ରାନ୍ତରେ ଆପଣ ଟ୍ୱିଟ୍ ମଧ୍ୟ କରି ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏସବୁ ଆମ ଦୃଷ୍ଟିକୁ ଆସିଛି, ତେଣୁ କେଉଁ ପରିସ୍ଥିତିରେ ଆପଣ ବିନା ପଞ୍ଜୀକରଣରେ ଏପରି ଆତିଥ୍ୟ ଦେଉଛନ୍ତି ତାର ଜବାବ ରଖିବେ। ପର୍ଯ୍ୟଟନ ବିଭାଗ ନୋଟିସ୍ରେ ଆହୁରି କହିଛି, ଗୋଆର ହୋଟେଲ, ଗେଷ୍ଟ ହାଉସ୍ ଓ ଲଜିଂ କାର୍ଯ୍ୟକାରୀ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ପ୍ରଥମେ ଉପଯୁକ୍ତ ପ୍ଲାଟଫର୍ମରେ ଏ ନେଇ ପଞ୍ଜୀକରଣ କରିବାକୁ ବାଧ୍ୟ। ଯେଉଁମାନେ ଏହାକୁ ଉଲ୍ଲଙ୍ଘନ କରିବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଜୋରିମାନାର ପ୍ରାବଧାନ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।